କୁନି କୁନି ରଥ, ଆଉ ଏ ହେଉଛି ସେଇ କାରିଗରର ହାତ ଯିଏ ଏହାକୁ ଜୀବନ୍ତ ରୂପ ଦେଇଛନ୍ତି। ଆପଣଙ୍କ ସମ୍ମୁଖରେ ଥିବା ବ୍ୟକ୍ତି ହେଉଛନ୍ତି ଜଟଣୀର ଏଲ୍ ଈଶ୍ୱର ରାୟ, ଯିଏ କ୍ଷୁଦ୍ର କଳାକୃତି ପ୍ରସ୍ତୁତ କରିବାରେ ଓସ୍ତାଦ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ କ୍ଷୁଦ୍ର କଳାକୃତି ତିଆରି କରିଥିବା ବେଳେ ଏଥର ରଥଯାତ୍ରା ପାଇଁ ନିର୍ମାଣ କରିଛନ୍ତି। ଆଉ ଏହି କଳାକୃତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖାଇ ପ୍ରଶଂସା ସାଉଁଟିଛନ୍ତି। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଭାଇ ଭଉଣୀକୁ ସାଙ୍ଗରେ ନେଇ ମାଉସୀ ଘରକୁ ବାହାରିବେ କାଳିଆ ସାଆନ୍ତ। ଏଥିପାଇଁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଆଜି ନବଯୌବନ ବେଶରେ ଭକ୍ତ ଭଗବାନଙ୍କ ହୋଇଛି ମହାମିଳନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଚିତ୍ରଶିଳ୍ପୀ ଏଲ୍ ଈଶ୍ୱର ରାୟ। ଭୁବନେଶ୍ୱରଠାରେ ରାଓ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏକ ସୂକ୍ଷ୍ମ ରଥ ଓ ମହାପ୍ରଭୁଙ୍କ ବିଗ୍ରହ ପ୍ରଦାନ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ପବିତ୍ର ନବଯୌବନ ଦର୍ଶନ ଭଳି ପବିତ୍ର ଦିନରେ ଏଲ୍ ଈଶ୍ୱର ରାୟ ମୋତେ କାଗଜ ଓ ନିମ୍ବ କାଠରେ ପ୍ରସ୍ତୁତ ସୂକ୍ଷ୍ମ ରଥ ଓ ମହାପ୍ରଭୁଙ୍କ ବିଗ୍ରହ ପ୍ରଦାନ କରି ସୌଭାଗ୍ୟ ଦେଇଛନ୍ତି। ଏଲ୍ ଈଶ୍ୱର ରାୟ ସବୁବେଳେ ନିଜର ନିଆରା କଳା ଓ କୌଶଳ ବଳରେ ସଂସ୍କୃତର ପ୍ରଚାର ପ୍ରସାର କରିବା ସହ ଛୋଟ ପିଲାଙ୍କୁ ମଧ୍ୟ ଏ ଦିଗରେ ପ୍ରଶିକ୍ଷଣ ଦେଉଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କର ସୂକ୍ଷ୍ମକୃତିର ପ୍ରତିଭା ଆହୁରି ଅଧିକ ପ୍ରସ୍ଫୁଟିତ ହେଉ ବୋଲି ଶ୍ରୀ ପ୍ରଧାନ ଆଶାବ୍ୟକ୍ତ କରିଛନ୍ତି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।